ନମସ୍କାର ଅର୍ଗସ୍ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ବର୍ତ୍ତମାନର ଯାହା ଖବର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ତାହା ବାଲେଶ୍ୱରରୁ ଆସୁଛି। ବାଲେଶ୍ୱରର ପଲିଟିକ୍ସକୁ ନେଇକି କିଭଳି ଭାବେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆସୁଛି ତାର ଚିତ୍ର ଆମେ ଦେଖାଇବୁ, ଯେଉଁଠି ଲୋକମାନଙ୍କୁ SSG ଗ୍ରୁପ ପକ୍ଷରୁ ବୁଲି ବୁଲି ପଲିଥିନ୍ ବଣ୍ଟା ଯାଉଛି। ଯେତେବେଳେ ବର୍ଷା ହେଲା, ବନ୍ୟା ହେଲା, ସେତେବେଳେ ପଲିଥିନ୍ ପାଇଲେନି ଲୋକମାନେ, ଭୋଟରମାନେ। ଏବେ ଭୋଟ୍ ପାଇଁ ପଲିଥିନ୍ ଦିଆଯାଉଛି, ଯାହାକି ଏକ ପ୍ରାୟୋଜିତ ଏବଂ ନିର୍ଦ୍ଦିଷ୍ଟ ଶାସକ ଦଳର ହାତବାରସିରେ ଥିବା ବା ଶାସକ ଦଳର କଣ୍ଟ୍ରୋଲରେ ଥିବା SSG ଗ୍ରୁପର ମହିଳାମାନେ ଏହି ପଲିଥିନ୍ ବାଣ୍ଟୁଥିବାର ଅଭିଯୋଗ ଆସୁଛି। ପ୍ରଥମେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଇବି, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବି। ଆମେ ଯେଉଁ ଠିଆ ହେଇଥିଲେ ସେ ଆସିଲେ, ଆସିକି କହିଲା କହିଲା ଯିଏ ଫୁଲ ପାଟି ଗଲା ଯିବନି, ଯିଏ ଶଙ୍ଖ ପାଟି ଗଲା ଯିବେ। ଆମେ ସେଉଠୁ କହିଲେ ତମେ ପୁରା ଗ୍ରୁପର ଆମେ ତୁକୁ ଡାକୁଛୁ, ଥରେ ଶଙ୍ଖ ପାଟି ଫୁଲ ପାଟି କେମିତି ତୁ ଜାଣିଲୁ କେମିତି ଆମେ ଫୁଲ ପାଟି ବୋଲିକି ଆମେ ତା ସାଥିରେ ଯୁକ୍ତି କରୁଛେ। ନା ନା ପଲିଥିନ୍ ଆମେ ତୁ ମିଳି ନା ସେପଟର ତ ଯିଏ ଯେମିତି ସିଆଡ଼େ ସବୁ ମିଳିଛନ୍ତି, ଆମର ଏପଟକୁ ଦେଇନାହାନ୍ତି, କେହି ଆସିନାହାନ୍ତି ବି ଘର ବନ୍ଦ ପାଇଁ। ସେପଟରେ କିଏ ଦଉଥିଲା? ମୁଁ ଯିଏ ବାଣ୍ଟୁଥିଲା ସେ କହୁଥିଲା ତମକୁ ଶଙ୍ଖବାଲା ଆସିବ, କଣ ତା ନାଁ କଣ? ସେ କଣ ଗୌରୀ କଣ? ସେ କଣ ଅଛି? ନିହାତି ଆପଣ ଶୁଣୁଥିଲେ କୋଭଳି ଭାବେ ତାଙ୍କୁ ପଲିଥିନ୍ ଦିଆଯାଉଛି ଏବଂ ଦଳୀୟ ଭିତ୍ତିରେ କିଏ ପଦ୍ମ ଦଳ କିଏ ଶଙ୍ଖ ଦଳ ଏଇ ଆଧାରରେ ଦିଆଯାଉଛି ପଲିଥିନ୍। ପଲିଥିନ୍ ବାଣ୍ଟିବାର ଆଧାର କ'ଣ? ଦ୍ୟାଟ୍ ଟୁ ଯେତେବେଳେ ନିର୍ବାଚନ ଅଛି ସେତେବେଳେ କେଉଁ ଆଧାରରେ ପଲିଥିନ୍ ବଣ୍ଟାଗଲା? SSG ଗ୍ରୁପ ଯେଉଁମାନେ କି ଶାସକ ଦଳର କଣ୍ଟ୍ରୋଲରେ ଅଛନ୍ତି, ଆମେ ଯଦି ଦେଖିବା ପାଖାପାଖି ଓଡ଼ିଶାର 70 ଲକ୍ଷ ମହିଳା ଏଇ SSG ଗ୍ରୁପରେ ସାମିଲ ହୋଇଛନ୍ତି, 6 ଲକ୍ଷରୁ ଅଧିକ SSG ଗ୍ରୁପ ଅଛି ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। 2019 ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ବି ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁମାନେ ଯେତେବେଳେ ବର୍ଷା ହେଲା ବାଲେଶ୍ୱରରେ, ବନ୍ୟା ହେଲା, ଯେତେବେଳେ ଆବଶ୍ୟକତା ଥିଲା ପଲିଥିନ୍ର ସେତେବେଳେ ପଲିଥିନ୍ ଦିଆଗଲା ନାହିଁ, ଏବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପଲିଥିନ୍ ଦିଆଯାଉଛି, ଇଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କି ନୁହଁ? ଦଳୀୟ ଭିତ୍ତିରେ କେଉଁ ଆଧାରରେ ପଲିଥିନ୍ ଦିଆଯାଉଛି? ଯିଏ ଶାସକ ଦଳର ଯିଏ ଶଙ୍ଖ ଚିହ୍ନର ଭୋଟ ଦେବ ବୋଲି ପ୍ରତିଶ୍ରୁତି ଦେବ ତାକୁ ହିଁ ପଲିଥିନ୍ ମିଳିବ, ଏହାର ମାପଦଣ୍ଡ କ'ଣ? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ବାଲେଶ୍ୱରରୁ ଆମେ ଗ୍ରାଉଣ୍ଡରୁ ବି ଦେଖେଇବୁ ରିଆକ୍ସନ୍ କ'ଣ ଅଛି, ତା ସହିତ ବରିଷ୍ଠ ସାମ୍ବାଦିକଙ୍କ ରିଆକ୍ସନ୍ ବି ନେବୁ। ମୋ ସହିତ ମୋ ସହଯୋଗୀ ଶିବାନନ୍ଦ ଦାସ ବି ଅଛନ୍ତି। ଶିବାନନ୍ଦ, ଇଏ ଭୋଟର ବେଳେ ଯେତେବେଳେ କି ଭୋଟ ପାଇଁ ପଲିଥିନ୍ ଦିଆଯାଉଛି, ଇଏ ତ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନୁହଁ କି? ତାପରେ ଆଧାର କ'ଣ? ଯେତେବେଳେ ଦରକାର ଥିଲା ସେତେବେଳେ ତ ପଲିଥିନ୍ ପହଞ୍ଚି ପାରିଲା ନାହିଁ, ତା ମାନେ ଏଇ ଯେଉଁ ପକ୍କା ଘରର ମରିଚିକା ଇଏ ବି ମିଛ? ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଗୋଟିଏ କଥା କହିପାରିବା, ଯେଉଁ କଥା କୁହାଯାଉଥିଲା ପକ୍କା ଘରର ମରିଚିକା ଯେଉଁ କଥା କୁହାଯାଉଛି ତା ବାସ୍ତବରେ ଆଜି ପ୍ରମାଣିତ ହୋଇଛି। ଯେଉଁ ଭିଜୁଆଲ ଆପଣ ସ୍ପଷ୍ଟ ଭାବେ ଦେଖୁଛନ୍ତି, ଯେଉଁଥିରେ କି ଉଲ୍ଲେଖ ଦେଖାଯାଉଛି ଯେ ରେଡ୍ ମାର୍କା ପଲିଥିନ୍ ବଣ୍ଟନ କରାଯାଉଛି ଏବଂ ଏକ ସ୍କୁଟିରେ ଏକାଧିକ ପଲିଥିନ୍ ଲଦାଯାଇଛି ଏବଂ SSG ଗ୍ରୁପର ଯିଏ ଅଛନ୍ତି, ଯେଉଁ କଥା କି ଯେଉଁ ମହିଳା ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ, ଯିଏ ଗୌରୀ ଦିଦି ଯିଏ ଅଛନ୍ତି SSG ଗ୍ରୁପର, ସିଏ ବାଣ୍ଟୁଛନ୍ତି ଘର ଘର ବୁଲିକି ପଲିଥିନ୍ ବାଣ୍ଟୁଛନ୍ତି। ଅର୍ଥାତ୍ ଗୋଟେ କଥା କହିବା, ନିର୍ବାଚନ ଆଉ ମାତ୍ର କେଇ ଦିନ ବାକି ଅଛି, ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ନିର୍ବାଚନ ଆଚରଣ ବିଧି ଲାଗିଛି, ସେହି ସମୟରେ ଯେତେବେଳେ ଖୋଲାମ ଖୋଲା ପଲିଥିନ୍ ବଣ୍ଟନ କରାଚାଲିଛି, ଜିଲ୍ଲା ପ୍ରଶାସନ କରୁଛି କ'ଣ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ନିଶ୍ଚିନ୍ତ ଭାବେ ସାଂଘାତିକ ଅଭିଯୋଗ, କାରଣ ସିଧାସଳଖ ତାଙ୍କୁ କୁହାଯାଉଛି ଶଙ୍ଖ ମାର୍କା ଚିହ୍ନରେ ଭୋଟ୍ ଦେବା ପାଇଁ ଏବଂ ପଦ୍ମକୁ ଛାଡ଼ିବା ପାଇଁ। ଅର୍ଥାତ୍ ପଦ୍ମ ଚିହ୍ନରେ ଭୋଟ୍ ନ ଦେଇ ଶଙ୍ଖ ଚିହ୍ନରେ ଭୋଟ୍ ଦେବାକୁ SSGର ଯେଉଁ ମହିଳା ଜଣକ ଅଛନ୍ତି ସିଏ ତାଙ୍କୁ ପ୍ରବର୍ତ୍ତାଉଛନ୍ତି। ଗୋଟେ କଥା କହିପାରିବା, ଖୋଲମ ଖୋଲା ଦିନ ଦ୍ୱିପରେ ଯେତେବେଳେ ଆଚରଣ ବିଧିର ଖୋଲମ ଖୋଲା ଉଲ୍ଲଂଘନ କରାଯାଉଛି ସେତେବେଳେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଆଉ ମହିଳା ଜଣକ ଯେଉଁ ଅଭିଯୋଗ କରିଥିଲେ ଯେ 20 ବର୍ଷ ହେଲା ସିଏ ଯେଉଁ କଚ୍ଚା ଘରେ ପଡ଼ି ରହିଛନ୍ତି, ବିଭିନ୍ନ ସମୟରେ ବନ୍ୟା ବାତ୍ୟା ଯାଇଛି, ସିଏ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି କିନ୍ତୁ ତାଙ୍କୁ ପଲିଥିନ୍ ଖଣ୍ଡିଆ ମିଳିପାରିନଥିଲା। ବର୍ତ୍ତମାନ ଏମିତି କେଉଁ ପରିସ୍ଥିତି ହୋଇଗଲା ଯେ SSG ଗ୍ରୁପର ଯେଉଁ ମହିଳା ଅଛନ୍ତି ତାଙ୍କୁ ପଲିଥିନ୍ କ'ଣ ପାଇଁ ମାଟିଲେ?
ଆସିଲେ ନିଶ୍ଚିନ୍ତ ଭାବେ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ କଥା କହିପାରିବ, ଯେତେବେଳେ ଉପନିର୍ବାଚନକୁ ନେଇ ପ୍ରଚାର ଆରମ୍ଭ ହୋଇଯାଇଛି, ନେତାମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି, ସେ ସମୟରେ ଯେଉଁ ଅଭିଯୋଗ କରୁଥିଲେ ବିରୋଧୀ ଯେଉଁ ଅଭିଯୋଗ କରୁଥିଲେ ତା ଆଜି ଏକ ପ୍ରକାର ପ୍ରମାଣିତ ହୋଇଛି, କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେଉଁ SHG ଗ୍ରୁପ୍ର ମହିଳାମାନଙ୍କୁ ଲଗାଇ ଏବଂ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀଙ୍କୁ ଦଳୀୟ ଭିତ୍ତିରେ ଲଗାଯାଉଛି ବୋଲି ଅଭିଯୋଗ ମଧ୍ୟ ଆସିଥିଲା, ସେହି ଅଭିଯୋଗ ଏକ ପ୍ରକାର ପ୍ରମାଣିତ ହେଉଛି। ତେଣୁ ଏହାକୁ ନିର୍ବାଚନ କମିଶନ ମଧ୍ୟ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଯେପରି ଭାବେ ସେ ମହିଳା ଜଣକ କହୁଛନ୍ତି ଯେ ତାଙ୍କୁ କୁହାଯାଉଛି ଯେ ସିଧାସଳଖ ପଦ୍ମଫୁଲ ଚିହ୍ନରେ ଭୋଟ୍ ନଦେଇ ଶଙ୍ଖ ଚିହ୍ନରେ ଭୋଟ୍ ଦେବା ପାଇଁ, ଅର୍ଥାତ୍ ତାଙ୍କୁ ଭୋଟ୍ ଦେବା ପାଇଁ ତାଙ୍କୁ ପଲିଥିନ ଏକ ପ୍ରକାର ଲାଞ୍ଚ ଦିଆଯାଉଛି, କହିଲେ କିଛି ଭୁଲ ହେବ ନାହିଁ। ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଯେ ଲାଞ୍ଚ, ଇଏ ଭୋଟ୍ ପାଇଁ ଲାଞ୍ଚ ମୁଁ ଦେଖିବା ପାଇଁ ଚାହିଁବି ସ୍କ୍ରିନ୍ରେ କୋଭଳି ଭାବେ ବଣ୍ଟା ଯାଉଛି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ଜୁମ୍ କରନ୍ତୁ, ଦେଖନ୍ତୁ ଇଏ ହେଉଛି ସେହି ଦୃଶ୍ୟ, ଇଏ ହେଉଛି ବାଲେଶ୍ୱର ସେହି ଦୃଶ୍ୟ ଯେଉଁଠି ପଲିଥିନ ବଣ୍ଟା ଯାଉଛି, ଇଏ ହେଉଛନ୍ତି SHG ଗ୍ରୁପ୍ର ମହିଳା, ଆଉ ଇଏ ହେଉଛି ପଲିଥିନ, ଯେଉଁ ପଲିଥିନ ବଣ୍ଟା ଯାଉଛି ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଇଏ ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଯିଏ ଯାଇକି ଘର ଘର ବୁଲି ପଲିଥିନ ମାଗୁଛନ୍ତି ଆଉ ଶାସକ ଦଳ ପାଇଁ ଭୋଟ୍ ମାଗୁଛନ୍ତି। ଇଏ ବଡ଼ ପ୍ରସଙ୍ଗ, ନିର୍ବାଚନ ଅଧିକାରୀ CEO ଏହା ଉପରେ ନଜର ରଖୁଛନ୍ତି ନା ନାହିଁ? କାରଣ ଇଏ ଖୋଲାଖୋଲି ନିର୍ବାଚନ ଆଚରଣ ବିଧି ବା ଯାହା ଆଦର୍ଶ ଆଚରଣ ବିଧି କୁହାଯାଉଛି ତାହାର ଉଲ୍ଲଂଘନ ନୁହଁ କି, ଭୋଟ୍ ପାଇଁ ଇଏ ଲାଞ୍ଚ ନୁହଁ କି, ଇଏ ବଡ଼ ପ୍ରସଙ୍ଗ। ଶାସକ ଦଳର ଯେଉଁମାନେ ତାଙ୍କ କଣ୍ଟ୍ରୋଲରେ ଯେଉଁ SHG ଗ୍ରୁପ୍ ଅଛନ୍ତି ସେ ମହିଳାମାନେ ଯାଇକି ଏକଥା କରୁଛନ୍ତି ବା ବାଣ୍ଟୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଆପଣ ଦେଖନ୍ତୁ, ଏ ଘରକୁ ଉପରେ ନଜର ପକାନ୍ତୁ, ଚାଳ ଛପର ଘର, ଏ ଚାଳ ଛପର ଘର, ଏଠି ରହୁଛନ୍ତି ଲୋକମାନେ, ତାହେଲେ ପଞ୍ଚାୟତିରାଜ ମନ୍ତ୍ରୀ ଯେଉଁ ଦାବି କରୁଛନ୍ତି ଯେ 27 ଲକ୍ଷ ପରିବାରକୁ ଆମେ 27 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନିର୍ମାଣ ହୋଇଛି, ତାହେଲେ ଏମାନେ କାହିଁକି ସେ ତାଲିକାରେ ନାହାନ୍ତି? ଏମାନେ କ'ଣ ମୋ ସରକାରର ସଦସ୍ୟ ନୁହନ୍ତି? ଏମାନଙ୍କୁ କାହିଁକି ଘର ମିଳିଲା ନାହିଁ? ଘର ପାଇବାର ଆଧାର କ'ଣ, ଯୋଗ୍ୟତା କ'ଣ? ଏଇଠି ଯେମିତି ପଲିଥିନ ପାଇବାର ଆଧାର ଯାହା, ଘର ପାଇବାର ଆଧାର ସେଇଆ କି? ଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ପଲିଥିନ ବଣ୍ଟା ଯାଉଛି, ଯେତେବେଳେ ଆବଶ୍ୟକତା ଥିଲା ସେତେବେଳେ ତାଙ୍କୁ ପଲିଥିନଟେ ମିଳିଲା ନାହିଁ, ଯେତେବେଳେ ବାଲେଶ୍ୱରରେ ଉତ୍ତର ଓଡ଼ିଶାରେ ବର୍ଷା ହେଉଥିଲା, ବନ୍ୟା ସ୍ଥିତି ଦେଖାଦେଇଥିଲା, ସେତେବେଳେ ପଲିଥିନ ପହଞ୍ଚି ପାରିଲା ନାହିଁ। କିନ୍ତୁ ଏବେ ଭୋଟ୍ ପାଇଁ SHG ଗ୍ରୁପ୍ର ମହିଳାମାନେ ଯାଇକି ସେଠି ପହଞ୍ଚୁଛନ୍ତି ଆଉ ତାଙ୍କୁ ପଲିଥିନ ବାଣ୍ଟୁଛନ୍ତି। ଶିବାନନ୍ଦ, ଇଏ ନିହାତି ଗୋଟେ ବଡ଼ ନିନ୍ଦନୀୟ ଘଟଣା, ଏବଂ ଏହା ଉପରେ ପ୍ରଶାସନର ନଜର କେମିତି ନାହିଁ? ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ତ ଏହା ଉପରେ ଗୁରୁତର ସହ ବିଚାର କରିବାର ଆବଶ୍ୟକତା ରହିଛି, ଏବଂ ଯିଏ ଅଛନ୍ତି CEO ମଧ୍ୟ ଏହାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ଅଛି। କାରଣ ଗୋଟେ କଥା କହିବା, ନିର୍ବାଚନକୁ ମାତ୍ର ଆଉ କେଇ ଦିନ ସମୟ ଅଛି, ଯେତେବେଳେ ଖୁଲମଖୁଲା ଭାବେ ନିର୍ବାଚନର ଆଚରଣ ବିଧି ଉଲ୍ଲଂଘନ କରାଯାଉଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସିଧାସଳଖ, ଆପଣ ସମସ୍ତ ଘଟଣା ଉପରକୁ ଦେଖୁଛନ୍ତି କେମିତି ମହିଳା ଜଣକ ପଲିଥିନକୁ ଖୁଲମଖୁଲା ଭାବେ ବାଣ୍ଟି ଚାଲୁଛନ୍ତି। ସେଠି ଗୋଟିଏ କଥା କହିପାରିବା କି, ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଆଦର୍ଶ ଆଚରଣ ବିଧି ଦିନ ଦ୍ୱିପହରରେ ଉଲ୍ଲଂଘନ କରାଯାଉଛି, ଜିଲ୍ଲା ପ୍ରଶାସନ କରୁଛି କ'ଣ, ଯେଉଁ ସରକାରୀ କର୍ମଚାରୀମାନେ ନିର୍ବାଚନ ଦାୟିତ୍ୱରେ ନିୟୋଜିତ ଅଛନ୍ତି ସେମାନେ କରୁଛନ୍ତି କ'ଣ? କାରଣ ଗୋଟିଏ କଥା କୁହାଯିବ, ସେ ଯେଉଁ ଅଭିଯୋଗ କରୁଛନ୍ତି ମହିଳା ଜଣକ, ସେ ଅଭିଯୋଗ ହେଉଛି ନିହାତି ସାଙ୍ଘାତିକ କଥା। କାରଣ ତାଙ୍କୁ କୁହାଯାଉଛି ଯେ ଯେଉଁ ଶଙ୍ଖ ଚିହ୍ନରେ ଭୋଟ୍ ଦେବା ପାଇଁ ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ୍ ନ ଦେବା ପାଇଁ ଯେଉଁ କଥା କୁହାଯାଉଛି, ସେହି କଥା ଅନୁସାରେ ଯଦି ଦେଖାଯାଏ ଏ ଅଭିଯୋଗ ସାଙ୍ଘାତିକ। ତେଣୁ ପ୍ରଶାସନ ଏହାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ ସିଧାସଳଖ ଭାବେ ଯେ ଭିଜୁଆଲ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖନ୍ତୁ କିପରି ଭାବେ SHG ଗ୍ରୁପ୍ର ଯିଏ ସଦସ୍ୟ ଅଛନ୍ତି ସିଏ ସ୍କୁଟି ମାଧ୍ୟମରେ କେମିତି ଘରକୁ ଘର ବୁଲିକି ଖୋଲାମଖୋଲା ଭାବେ ରେଡ୍ ମାର୍କା ପଲିଥିନ ବଣ୍ଟନ କରୁଛନ୍ତି ଏବଂ କହୁଛନ୍ତି ଯେ ସେ ଭୋଟ୍ ଦେବା ପାଇଁ। କିନ୍ତୁ ଯେଉଁ ଅଭିଯୋଗ ଆସୁଥିଲା 20 ବର୍ଷ ହେଲା ସେମାନଙ୍କୁ ଘର ମିଳିନି, ସେମାନେ କଚ୍ଚା ଘରେ ରହିଛନ୍ତି, ବାତ୍ୟା ସମୟରେ ହଇରାଣ ହୋଇଛନ୍ତି, ବନ୍ୟା ସମୟରେ ହଇରାଣ ହୋଇଛନ୍ତି, ବର୍ଷା ହେଲେ ହଇରାଣ ହୋଇଛନ୍ତି, କିନ୍ତୁ ସେତେବେଳେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ବାରମ୍ବାର ଗୁହାରି କରି ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ କଥା ଶୁଣିନଥିଲା। କିନ୍ତୁ ଗୋଟିଏ କଥା, ଯେତେବେଳେ ପଞ୍ଚାୟତରାଜ ବିଭାଗ ଡିଣ୍ଡିମ ପିଟି ବୁଲି ଚାଲିଥିଲା ଯେ ମୁଣ୍ଡ ଉପରେ ଅଛି ପକ୍କା ଘର, ବର୍ଷା ବାତ୍ୟାକୁ ନାହିଁ ଡର, କିନ୍ତୁ ଏଇଠି ଗୋଟିଏ କଥା କୁହାଯାଇପାରିବ, ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି ଖୋଦ ପ୍ରତାପ ଜେନା, ଯିଏକି ବାଲେଶ୍ୱରର ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ଘର ଘର ବୁଲି ଲୋକଙ୍କୁ ଭୋଟ୍ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ନିଜ ଦଳ ପାଇଁ ପ୍ରଚାର କରୁଛନ୍ତି। ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ଉତ୍ତର ମାଗିବାର ଆବଶ୍ୟକତା ରହିଛି। ପ୍ରତାପ, ପଞ୍ଚାୟତରାଜ ମନ୍ତ୍ରୀ ଉତ୍ତର ଦିଅନ୍ତୁ, କିନ୍ତୁ ବଡ଼ କଥା ବାଲେଶ୍ୱରରେ ଖବର ଆସୁଛି, ଯେଉଁଠି ଉପନିର୍ବାଚନ ହେଉଛି ବାଲେଶ୍ୱର ସଦରରେ, ସିଧାସଳଖ ଯିବା ବାଲେଶ୍ୱର, ସେଠାରେ
ସହିତ ଯୋଡ଼ି ହେଇଛନ୍ତି ମୋ ସହଯୋଗୀ ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଏଇ ଯେଉଁ ଖବର ଆସୁଛି ଯେଉଁଭଳି ଭାବେ ଲାଞ୍ଚ ପାଇଁ ପଲିଥିନ୍ ବଣ୍ଟା ଯାଉଥିବାର ଅଭିଯୋଗ, ଯାହାର ଚିତ୍ର ବି ଆପଣ କଏଦ କରିଛନ୍ତି, ଆମେ ଦେଖାଉଛୁ ଯେଉଁ ଚିତ୍ର ଭାଇରାଲ ହେଉଛି, ପ୍ରକୃତରେ ଏ ଘଟଣା କେଉଁ ଏରିଆର ଆଉ ପୁରା ଘଟଣାକ୍ରମ କ'ଣ? ରୋଶନ, ଦେଖନ୍ତୁ ଏଇ ଦୁର୍ଗାଶିଷ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଦୁଇଟି ଜିନିଷ, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗିସାରିଛି, ଆଦର୍ଶ ଆଚରଣ ବିଧି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିସାରିଛି, ଏବଂ ଭୋଟ ଦାନକୁ ମାତ୍ର ଆଉ 6-7 ଦିନ ରହିଛି, ଏଭଳି ସ୍ଥିତିରେ କିଭଳି ଭାବରେ SSG ଗ୍ରୁପ୍, ଯିଏକି ସରକାରଙ୍କ ଅଧୀନରେ ଅଛି, ସେମାନେ କିଭଳି ଭାବରେ ପଲିଥିନ୍ ବାଣ୍ଟି ପାରିବେ ଏବଂ ସିଧାସଳଖ ପ୍ରତି ଘରକୁ ଯାଇକି ଜରିରୁ ପଲିଥିନ୍ ବାହାର କରିକି ବ୍ୟାଗ୍ରୁ ଜଣକୁ ଜଣକ ଘର ବାଣ୍ଟୁଛନ୍ତି। ନିହାତି ଭାବରେ ଲୋକଙ୍କୁ ଲାଞ୍ଚ ଦିଆଯାଉଥିବା ଯେଉଁ ଅଭିଯୋଗ ଆସୁଥିଲା ତାହାକୁ ଏ ପ୍ରମାଣିତ କରୁଛି। ଏ ହେଉଛି ବାଲେଶ୍ୱର ସଦରର, ଆମେ ଯଦି କହିପାରିବା, 2 ନମ୍ବର ୱାର୍ଡ ପାତ୍ରପୁର ପଞ୍ଚାୟତ ଅଞ୍ଚଳର ଦୃଶ୍ୟ, ଏବଂ କିଛି ମଧ୍ୟ ଅଭିଯୋଗ ଆସିଥିଲା କିଛି ମହିଳାଙ୍କ ପାଖକୁ ଆମେ ଯାଇଥିଲୁ ଆଜି, ଯେଉଁମାନଙ୍କ ପାଖାପାଖି 20-25 ବର୍ଷ ହେଲା କଚ୍ଚା ଘରେ ରହି ଆସିଛନ୍ତି, ବନ୍ୟା ବାତ୍ୟାର ସାମ୍ନା କରୁଛନ୍ତି, ତାଙ୍କ ଘରକୁ ଯାଇ ଯେଉଁମାନଙ୍କ ଘରେ ପଲିଥିନ୍ ବଣ୍ଟା ହେଇଥିଲା ତାଙ୍କ ଘରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଏବଂ ତାଙ୍କର ଯାହା ଅଭିଯୋଗ ଯେ କିଛି ଦିନ ତଳେ ଆପଣ ଜାଣିଥିଲେ ଆମ୍ଫାନ ବାତ୍ୟା ଆସିଥିଲା ଯାହା ବାଲେଶ୍ୱରର ଚିତ୍ର ବଦଳାଇ ଦେଇଥିଲା, ଏବଂ କିଛି ଦିନ ପୂର୍ବରୁ ବନ୍ୟା ମଧ୍ୟ ଆସିଥିଲା ଯେଉଁଟାକି ବହୁ ଲୋକଙ୍କ ଘର ଭାଙ୍ଗି ଦେଇଥିଲା, ଲୋକଙ୍କ ଜୀବନ ଉଜାଡ଼ି ଦେଇଥିଲା, ଏଭଳି ସ୍ଥିତିରେ ଲୋକଙ୍କ ଘରର ଯେଉଁ ଚିତ୍ର ଅଛି, ଚାଳ ଛପର ନାହିଁ, ଲୋକଙ୍କ ଘରେ କାନ୍ଥ ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି, ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ନା ତାଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିଛି, ନା କୌଣସି ସରକାରୀ ସୁବିଧା ପହଞ୍ଚି ପାରିଛି। ବଡ଼ କଥା ହେଲା, ଏତେ ଦିନ ଧରି ସେମାନେ ବାରମ୍ବାର ଘର ପାଇଁ, ପକ୍କା ଘର ପାଇଁ ଗୁହାରି କରୁଥିଲେ ମଧ୍ୟ ତାଙ୍କ ପାଖରେ ପକ୍କା ଘର ପହଞ୍ଚି ପାରିନି। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ଏଭଳି କ'ଣ ସ୍ଥିତି ଆସିଲା ଯେ ଘରକୁ ଘର ବୋଲି ପଲିଥିନ୍ ବାଣ୍ଟିବାକୁ ପଡ଼ିଲା? ଏଭଳିକି ଯେଉଁ ଲୋକ 20 ବର୍ଷ ହେଲା ଘରଟିଏ ପାଇଁ ଗୁହାରି କରି ଆସୁଥିଲା, ପକ୍କା ଘର ନ ପାଇ କଚ୍ଚା ଘରେ 20 ବର୍ଷ ହେଲା ଭଙ୍ଗା ଘରେ ସଂଗ୍ରାମ କରୁଥିଲା, ତା ଘରେ କ'ଣ ଏଭଳି ପରିସ୍ଥିତି ହେଲା ଯେ ଯେତେବେଳେ ବନ୍ୟା ସମୟରେ ପଲିଥିନ୍ ବଣ୍ଟା ହେଇପାରିଲା ନାହିଁ, ବାତ୍ୟା ସମୟରେ ପଲିଥିନ୍ ବଣ୍ଟା ହେଇପାରିଲାନି, କିନ୍ତୁ ନିର୍ବାଚନର ଠିକ 3 ଦିନ ଆଗରୁ ତାଙ୍କ ଘରକୁ ପଲିଥିନ୍ ପହଞ୍ଚାଗଲା? ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ବାରମ୍ବାର ଅଭିଯୋଗ ଆସୁଥିଲା, ବିରୋଧୀ ମଧ୍ୟ ବାରମ୍ବାର CEO ଅଫିସ୍ର ଦ୍ୱାରସ୍ଥ ହୋଇଛନ୍ତି ଯେ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାने ଶାସକ ଦଳର ଇଙ୍ଗିତରେ କାମ କରୁଛନ୍ତି ବୋଲି, ତାହାକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉଠୁଥିଲା ତାହା ଗୋଟେ ପ୍ରକାର ଏ ଚିତ୍ର ପ୍ରମାଣିତ କରୁଛି ବୋଲି ଆମେ କହିପାରିବା। ଏବଂ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ବାରମ୍ବାର କହିସାରିଛନ୍ତି ଯେ ଆମେ ସବୁ ଲୋକଙ୍କ ଘରେ ପକ୍କା ଘର କରିଦେଇଛୁ। ତେବେ ବଡ଼ କଥା ହେଉଛି, ଯେତେବେଳେ ମନ୍ତ୍ରୀ ନିଜେ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି ଏବଂ ବାରମ୍ବାର ପୂର୍ବରୁ ଗଣମାଧ୍ୟମରେ ବୟାନ ଦେଇସାରିଛନ୍ତି ଯେ ଆମେ ଲୋକଙ୍କ ଘରେ କାହା ଘର ଆଉ କଚ୍ଚା ଘର ନାହିଁ, ସମସ୍ତଙ୍କୁ ପକ୍କା ଘର କରିଦେଇଛୁ, ତେବେ ଏହି ଲୋକମାନେ କେଉଁ ଅଧୀନରେ ଆସୁଛନ୍ତି? ଏହି ଲୋକଙ୍କ ଘର କ'ଣ ଦେଖାଯାଉନି କି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ? ନିହାତି ଭାବରେ ଏ ସବୁ ପ୍ରଶ୍ନ ବର୍ତ୍ତମାନ ଉଠିଛି, ଏବଂ ଯେ ବିଭାଗରେ ଯେଉଁମାନେ ସରକାରୀ ଅଫିସର ରହିଛନ୍ତି, ଯେଉଁମାନେ ନିର୍ବାଚନକୁ କଣ୍ଡକ୍ଟ କରାଉଛନ୍ତି ଜିଲ୍ଲାପାଳଙ୍କୁ, ଆସିବୁ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ, ଆମେ ଯେଉଁ ପ୍ରସଙ୍ଗ ଉଠାଉଥିଲୁ, 2ଟା କଥା। ଗୋଟେ ହେଉଛି ଭୋଟ ପାଇଁ ପଲିଥିନ୍ ବଣ୍ଟା ହେଉଛି, ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ କି ନାହିଁ, ଦ୍ୱିତୀୟ କଥା ପକ୍କା ଘର ମରିଚିକା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁତ ଅକ୍ଷୟ ସାହୁ, ସିକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। 2ଟା ପ୍ରସଙ୍ଗରେ ମୁଁ ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି, କିନ୍ତୁ ପ୍ରଥମ ପ୍ରସଙ୍ଗ ଏଇଆ ଯେ ଯେହେତୁ ସେଠି ଭୋଟ ହେବାକୁ ଯାଉଛି, ମତଦାନ ହେବାକୁ ଯାଉଛି, ଏହି ସମୟରେ ପଲିଥିନ୍ ବଣ୍ଟା, ଦ୍ୟାଟ୍ ଟୁ SSG ଗ୍ରୁପ୍, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସଦସ୍ୟମାନେ ଯାଇକି ପଲିଥିନ୍ ବାଣ୍ଟିବା, ଇଏ ଭୋଟ ପାଇଁ ଲାଞ୍ଚ ନୁହଁ କି? ଇଏ ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ କି ନୁହେଁ? ସିକ୍ତ ସାହୁ, ପଲିଥିନ୍ର ପ୍ରବଞ୍ଚନା ଏଠି ଆମେ ଦେଖୁଛେ, ଏଇଟା BJDର ବା BJP ଜନତା ଦଳ, ଆପଣ ଦେଖିବେ ତାଙ୍କର ଯେଉଁ ନିର୍ବାଚନ ବେଳେ ଯେଉଁ କାମ କରିବାର ଷ୍ଟାଇଲ, ଏଇଟା ତା'ର ଗୋଟିଏ ଆମେ ଉଦାହରଣ ମାତ୍ର କହିବା। ଆମେ ପାଟକୁରା ନିର୍ବାଚନ ଦେଖିସାରିଛେ ଏବଂ ଅନ୍ୟାନ୍ୟ ନିର୍ବାଚନ ସମୟରେ ଦେଖିଛେ, ସେମାନେ କିଭଳି ଏଇ ଯେଉଁ ଆମର ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଅଛନ୍ତି ତା'ର ସେମାନେ ମିସ୍ୟୁଟିଲାଇଜ୍ କରନ୍ତି। ଆପଣଙ୍କ ଅତୀତରେ 2014 ମସିହାରୁ ଏଇଟା ହେଇକା ଆସୁଛି, ସେଇ ମହିଳା ଗୋଷ୍ଠୀମାନଙ୍କୁ ଗୋଟିଏ ଜାଗାକୁ ଡକେଇ ଦିଆଯାଏ ଏବଂ ସେଠି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନର ତା ପ୍ରବଞ୍ଚନାର ତାଙ୍କୁ ଗୋଟାଏ ଶିକାର ବନାଯାଏ। ତ ଏଇଟା ତାଙ୍କର ଗୋଟେ ପୁରୁଣା ଷ୍ଟାଇଲ ଆମେ କହିପାରିବା। ଗୋଟିଏ କଥା ହେଉଛି, ଏଠି ଯେତେବେଳେ ପଲିଥିନ୍ ବାଣ୍ଟୁଛନ୍ତି, ଯେମିତି ଆପଣମାନେ ଭଲ ଭାବରେ ତାକୁ ଏକ୍ସପ୍ଲେନ୍ କରିସାରିଲେଣି, ଯେ ପ୍ରଥମରୁ ଆପଣ ଦେଖିବେ 2019 ବେଳେ ଗୋଟାଏ ଆପଣଙ୍କର ପକ୍କା ଘରର ଗୋଟେ ସୁନ୍ଦର ପକ୍କା ଘର ପ୍ରତିଶ୍ରୁତିର ସୁନ୍ଦର ପ୍ରହେଳିକା ଗୋଟେ ସୃଷ୍ଟି କରାଗଲା, ଯେମିତି ଶିବାନନ୍ଦ କହୁଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ବନ୍ୟା ବାତ୍ୟାକୁ ନାହିଁ ଡର। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିବେ, ବିଜ୍ଞାପନ ନିର୍ବାଚନ ପୂର୍ବରୁ ପ୍ରାୟତଃ ପୃଷ୍ଠାପୃଷ୍ଠାର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଥିଲା, ଗୋଟେ ପ୍ରହେଳିକା ସୃଷ୍ଟି କରାଗଲା। ଆଜି ଅଲ୍ ଦି ପିପୁଲ ଇନ୍ ଓଡ଼ିଶା ଦେହ ଆଭେଲ୍ଡ ପକ୍କା ଘର, କିନ୍ତୁ
ଯେତେବେଳେ ସେଇ ଆପଣ ଦେଖିବେ ଫନି ଆସିଲା, ଫନିରେ ଦେଖିବେ ହଜାର ହଜାର ସଂଖ୍ୟାରେ ଘର ଭାଙ୍ଗିଗଲା, ଯେଉଁଠି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ବିଜ୍ଞାପନରେ ଯେଉଁ କଥା କ୍ଲେମ୍ କରିଥିଲେ ଦ୍ୟାଟ୍ ଷ୍ଟୁଡ୍ ଏକ୍ସପୋଜ୍ଡ, ତାକୁ ପୁରା ସେଟା ପଦାରେ ପଡ଼ିକିରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଯେଉଁ କେତେ ତାଙ୍କର ପ୍ରତିଶ୍ରୁତିର ପ୍ରହେଳିକାଟା। ବର୍ତ୍ତମାନ ଯେତେବେଳେ ଆପଣ ମାନେ ମାନେ ଦେଖୁଛନ୍ତି ପଲିଥିନ୍ର ଯେଉଁ ଦେଉଛନ୍ତି ପଲିଥିନ୍ ସିଟ୍, ଯେମିତି ଆମର ସେଠିକାର ପ୍ରତିନିଧି କହୁଥିଲେ ଯେ ସମସ୍ତଙ୍କୁ କୁହାଯାଇଥିଲା ଗୋଟେ ପକ୍କା ଘର ଦିଆସରିଛି, ତାହେଲେ ଏମାନଙ୍କୁ କାହିଁକି ଦିଆଯାଇଥିଲା, ଏମାନେ କେଉଁଭଳି ପରିସ୍ଥିତିରେ ବାଦ ପଡ଼ିଥିଲେ ଏବଂ ଆଜି କାହିଁକି ନିର୍ବାଚନ ପୂର୍ବରୁ ମନେ ପଡ଼ୁଛି, ଏଇଟାକୁ ଆମେ କହିପାରିବା ନିଶ୍ଚିତ ଭାବରେ ପ୍ରବଞ୍ଚନା। ଏବଂ ସେଠି ଯେ ଇଲେକ୍ଟୋରାଲ୍ ଅଫିସର ଦାୟିତ୍ୱରେ ଅଛନ୍ତି, ଅବଜର୍ଭର ଅଛନ୍ତି, ହି ଅର୍ ସି ମଷ୍ଟ ଟେକ୍ ଇନ୍ ଟୁ ଆକାଉଣ୍ଟ ଏଇଭଳିଆ ଯେଉଁ ବ୍ରେଜେନ୍ ଆଟେମ୍ପ୍ଟ କରାଯାଉଛି, ଯେଉଁ ଆମେ କହିପାରିବା ଲାଞ୍ଚ ଦେବାର ଯେଉଁ ନଗ୍ନ ନିଦର୍ଶନ ସେଠି ସାମ୍ନାରେ ଉପସ୍ଥାପିତ କରାଯାଉଛି, ତାକୁ ସେ ନୋଟିସ୍ କରିବା ଦରକାର ଏବଂ ତାକୁ ଏକ୍ସପ୍ଲାନେସନ୍ ମାଗିବା ଦରକାର। ଆପଣ ଏଇ ପକ୍କା ଘରକୁ ନେଇକି ଯେଉଁ ଯାହା ପରିଚିକା କଥା କହୁଛନ୍ତି, ଆପଣ ଯେଉଁ କଥା କହୁଥିଲେ, ଏଇ କିଛି ଦିନ ତଳେ ପଞ୍ଚାୟତିରାଜ ବିଭାଗ ଯେଉଁ ପ୍ରେସ୍ ରୁଲ୍ସ ଜାରି କରିଥିଲା ସେଥିରେ କୁହାଯାଉଛି ଯେ 2015ରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 27 ଲକ୍ଷ ଘର ନିର୍ମାଣ ହୋଇଯାଇଛି, ପକ୍କା ଘର ନିର୍ମାଣ ହୋଇଯାଇଛି, ଦ୍ୟାଟ୍ ଟୁ ସେମାନେ ଏଇ କରୋନା ଟାଇମ୍ରେ ବି 14-15 ଲକ୍ଷ ଘର ନିର୍ମାଣ କରିଦେଇ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଗାମୀ ବର୍ଷ ସୁଦ୍ଧା ସେମାନେ ଆହୁରି 8 ଲକ୍ଷ ଘର ପ୍ରସ୍ତୁତ କରିଦେବେ, ବା କରୋନା ସମୟରେ ଏଇ ଯେଉଁ 1-3 ଲକ୍ଷ ଘର ଯେଉଁ ନିର୍ମାଣ କରୁଛନ୍ତି ବା ଟୋଟାଲ 27 ଲକ୍ଷ ଘର। ତ ବଡ଼ କଥା ହେଉଛି ତାହେଲେ ଘର ଦଳୀୟ ଆଧାରରେ ବଣ୍ଟା ଯାଉଛି କି? ଆଉ ଏ ଯେଉଁ ପଲିଥିନ୍ କଥା ଆପଣ କହିଲେ, ସେ କହୁଛନ୍ତି ଶଙ୍ଖଚିହ୍ନ ପଦ୍ମଚିହ୍ନ, ଇଏ ସବୁ ଦଳୀୟ ଆଧାରରେ? ଦେଖନ୍ତୁ, ପୂର୍ବରୁ ଯେମିତି କହୁଥିଲେ ଆପଣ ନିର୍ବାଚନ ପୂର୍ବରୁ ବିଜ୍ଞାପନରେ ଦିଆଗଲା, ସରକାରଙ୍କର କୌଣସି କଥାକୁ ଆମେ ଫେସ୍ ଭାଲ୍ୟୁରେ ନେଇପାରିବା ନାହିଁ। ଯେତେବେଳେ ଆପଣଙ୍କ ନିର୍ବାଚନ ଆସିଲା, ବିଜ୍ଞାପନର ଯେଉଁ କଣ୍ଟେଣ୍ଟ ଥିଲା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ତିଆରି ହୋଇଯାଇଛି। ତା ପୂର୍ବରୁ ଆପଣଙ୍କର ସରକାର ଘୋଷଣା କରିଥିଲେ ବାଇ 2019 ସମସ୍ତଙ୍କ ମୁଣ୍ଡ ଉପରେ ଘର ତିଆରି ହୋଇଯିବ, ପକ୍କା ଘର ତିଆରି ହୋଇଯିବ, ତାହା ହୋଇପାରିଲାନି। ପୁଣି ଗୋଟେ ନୂଆ ଡେଡ୍ଲାଇନ୍ ସେମାନେ ଦେଇଛନ୍ତି 2022 ସୁଦ୍ଧା ସୃଷ୍ଟି କରାଯିବ। ତ ଗଭର୍ଣ୍ଣମେଣ୍ଟ ମଷ୍ଟ ଏକ୍ସପ୍ଲେନ୍ ଯେ 2019 ସୁଦ୍ଧା ଯେଉଁ ଡେଡ୍ଲାଇନ୍ ସେଟ୍ କରିଥିଲ ସେଇଟା କ'ଣ କାହିଁକି, ହ୍ୱାଟ୍ ହ୍ୟାପେନ୍ ଟୁ ଇଟ୍, କ'ଣ ପାଇଁ ତୁମେ ତାକୁ ପକ୍କା ଘର ଦେଇପାରିଲନି? ଆଉ ଯଦି ଦେଇପାରିଲନି, କେଉଁ ହିସାବରେ ଆପଣ ନିର୍ବାଚନ ପୂର୍ବରୁ କ୍ଲେମ୍ କଲେ ଯେ ଆମେ ସମସ୍ତଙ୍କୁ ପକ୍କା ଘର ଦେଇଛୁ? ଫନି ପାଇଁ ପୁଣି କେଉଁ ହିସାବରେ 5 ଲକ୍ଷ PMY ଘର ମାଗିଛନ୍ତି ଆପଣ କେନ୍ଦ୍ର ସରକାରକୁ? ଆପଣ ଯଦି ସବୁଯାକ ମିଶେଇ ମାସେ ଦେଖିବେ, ସରକାରଙ୍କର କୌଣସି ଗୋଟିଏ ଦାବି ଉକ୍ତି କି କିମ୍ବା ତାଙ୍କର କିଛିକୁ ଆପଣ ଫେସ୍ ଭାଲ୍ୟୁରେ ନେଇପାରିବେନି। ତାପରେ ମନ୍ତବ୍ୟ ଦେବା ବହୁତ କଷ୍ଟକର ହେଇଯାଉଛି, ସେମାନେ ସରକାର ଜାଣିଶୁଣି କିଛି କନଫ୍ୟୁଜନ୍ ସୃଷ୍ଟି କରୁଛନ୍ତି। କିନ୍ତୁ ଯେଉଁ ଗୋଟେ 2ଟି କଥା ସେ କହିଥିଲେ ଯେ ଆମେ ସମସ୍ତଙ୍କୁ ପକ୍କା ଘର ଦେଇଦେଇଛୁ, ଏଠି କାହିଁକି ଏମାନେ ବାଦ ପଡ଼ିଥିଲେ? ଯଦି ବାଦ ପଡ଼ିଥିଲେ ସେମାନେ ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ତାଙ୍କୁ ତୁମେ ଘର ନ ଦେଇକରି ପୂର୍ବରୁ ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ଯେତେବେଳେ କ୍ୟାମ୍ପେନ୍ ଚାଲିଛି, ଯେଉଁ ସମୟରେ ସମସ୍ତ ପ୍ରତିବନ୍ଧକ ଲଗାଯାଇଛି ଏଇଭଳି କାର୍ଯ୍ୟ ଉପରେ, ସେ ସମୟରେ କାହିଁକି ସ୍ୱୟଂସହାୟିକା ମହିଳାମାନଙ୍କୁ ଆପଣ ଏନ୍ଗେଜ୍ କରୁଛନ୍ତି ଏଇଭଳି ଜଘନ୍ୟ ଘୃଣ୍ୟ କାମ କରିବା ପାଇଁ? ସେଇଟାକୁ ଗଭର୍ଣ୍ଣମେଣ୍ଟ ମଷ୍ଟ ଏକ୍ସପ୍ଲେନ୍ ଇଟ୍। ଏବଂ ଯେଉଁମାନେ ବର୍ତ୍ତମାନ ତ ସେଠିକାର ଯିଏ ଅଛନ୍ତି ଅବଜର୍ଭର ଅଛନ୍ତି, ନିରୀକ୍ଷକମାନେ ଅଛନ୍ତି ଆପଣଙ୍କ ନିର୍ବାଚନ କମିଶନଙ୍କର, ତାଙ୍କର ଦୃଷ୍ଟିକୁ ଏଇଟା ଆସିବା ଦରକାର, ବା ସିଏ ଏଇଟାକୁ ସୋ ମୋଟୋ ଏଇଟା ନୋଟିସ୍କୁ ନେବା ଦରକାର। ସିକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଶିବାନନ୍ଦ ମୋ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯେଉଁ କଥା କୁହାଯାଉଥିଲା, ସିକ୍ତ ସାହୁ ବି ଯେଉଁ କଥା କହୁଥିଲେ, ବିଜେଡ଼ିର ଯାହା ମାନିଫେଷ୍ଟୋ ଅଛି, ଯେଉଁ ପ୍ରତିଶ୍ରୁତି ଥିଲା 2014ରେ, ସେମାନେ କୁହାଯାଇଥିଲା ଯେ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, କିନ୍ତୁ ବର୍ତ୍ତମାନ ସେ ଟାର୍ଗେଟ୍ ଫିଲ୍ ଅପ୍ ହୋଇନାହିଁ। ତା ସହିତ ଯେଉଁ 27 ଲକ୍ଷର କଥା କହୁଛନ୍ତି, ଆମେ ବିଭିନ୍ନ ସମୟରେ ଏ ଖବର ସାମ୍ନାକୁ ଆଣିଥିଲେ, ଯେତେବେଳେ ବନ୍ୟା ହୋଇଥିଲା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର, ଭଦ୍ରକ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ, ଯେ ଲୋକେ ପକ୍କା ଘରଟିଏ ପାଉନାହାନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଆସୁଛି, ଆପଣ ଏଠି କ୍ଲିୟର କଟ୍ ଦେଖାଇ ପାରିବେ ଯେ ଯେଉଁଭଳି ଭାବେ ଏଠି ଯେଉଁ ଘର ଅଛି, ଏଠି ସେମାନେ ପକ୍କା ଘର ପାଇନାହାନ୍ତି, କାରଣ ଇଏ ତ ପକ୍କା ଘର ନୁହଁ, ଇଏ ଚାଳ ଘର, ସେଇଥିପାଇଁ ତାଙ୍କୁ ପଲିଥିନ୍ ଦିଆଯାଉଛି। ତ ଏ ଯେଉଁ ପ୍ରତିଶ୍ରୁତି ପ୍ରତାରଣା ହୋଇଛି, ପଞ୍ଚାୟତିରାଜ ବିଭାଗ ଯେଉଁ ତଥ୍ୟ ଦେଉଛି 27 ଲକ୍ଷର ଗ୍ରାଉଣ୍ଡରେ, ବା ଇଏ ଗ୍ରାଉଣ୍ଡରେ ତାହାର ପ୍ରତିଫଳନ ଦେଖିବାକୁ ମିଳୁନାହିଁ, ଇଏ କେବଳ କାଗଜ କଲମରେ, ଆଉ ଏଠି ପଲିଥିନ୍ ଦିଆଯାଉଛି, ଯେତେବେଳେ ଆବଶ୍ୟକତା ଥିଲା ସେତେବେଳେ ଦିଆଗଲା ନାହିଁ। ଶିବାନନ୍ଦ, ଦେଖନ୍ତୁ ଦୁର୍ଗା ସେ କଥା ତ ଗୋଟେ କଥା, ଆପଣ ଯେଉଁଟା କହୁଛନ୍ତି ପକ୍କା ଘରର ମରିଚିକା କଥା, କିନ୍ତୁ ମୂଳ ପ୍ରସଙ୍ଗ ଯେଉଁ କଥା କୁହାଯାଉଛି, ଯେଉଁ ପଲିଥିନ୍ ବଣ୍ଟା ଯାଇଛି ଏବଂ ନିର୍ଦ୍ଦିଷ୍ଟ ଦଳକୁ, ବିଜେଡି ଦଳକୁ ଭୋଟ୍ ଦେବା ପାଇଁ ଯେଉଁ କଥା କୁହାଯାଉଛି ଏବଂ SHG ଗ୍ରୁପ୍ ମାନେ ଯାଇଛନ୍ତି, ବର୍ତ୍ତମାନ ମୂଳ ପ୍ରସଙ୍ଗ ରହିଛି ଯେଉଁ କଥା କି ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ନିଜେ ବି ବାଲେଶ୍ୱର ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସିଏ ବର୍ତ୍ତମାନ
ମାନେ ହିଁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏମିତି କ'ଣ ଦରକାର ପଡ଼ିଲା ଯେ SHG ଗ୍ରୁପ ମାନେ ବର୍ତ୍ତମାନ ସମୟରେ ଘର ଘର ବୁଲି ପଲିଥିନ ଦେଉଛନ୍ତି। ଯେତେବେଳେ ମୌସୁମୀ ଫେରିଯାଉଛି, ବର୍ଷାର ଆଶା ଆଶଙ୍କା ନାହିଁ, ସେତେବେଳେ ପଲିଥିନ ବଣ୍ଟା ଚାଲିଛି। ଅର୍ଥାତ୍ ଗୋଟେ ନିର୍ବାଚନ ପୂର୍ବରୁ ଏହା ଭୋଟରମାନଙ୍କୁ ଲାଞ୍ଚ ଦିଆଯାଉନାହିଁ କି ମୂଳ ପ୍ରସଙ୍ଗ, ଏହି ପ୍ରସଙ୍ଗକୁ ମଧ୍ୟ ଏଡ଼ାଇହେବ ନାହିଁ। ଏବଂ ଦ୍ୱିତୀୟ କଥା କୁହାଯାଇପାରିବ, ଯେଉଁ କଥା କୁହାଯାଉଛି ନିର୍ବାଚନ ଚାଲିଥିବା ସମୟରେ ଯେପରି ଭାବେ ପଲିଥିନ ବଣ୍ଟା ଯାଉଛି, ଏହାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ସିଏ ମଧ୍ୟ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ନିଜ ଆଡ଼ୁ ମଧ୍ୟ ଏନେଇ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଯେଉଁ କଥା କୁହାଯାଉଛି ଆସନ୍ତା 3 ତାରିଖ ନିର୍ବାଚନ ହେବାର ରହିଛି, ସବୁଠାରୁ ଗୁରୁତର କଥା ହେଉଛି ଲୋକଙ୍କ ମନରେ ରହିଛି ଯେତେବେଳେ ଭୋଟ ପାଇଁ ଚାଲିଛି, ନିର୍ବାଚନ ଆଚରଣ ବିଧି ଲାଗୁଛି, ସେତେବେଳେ ଖୋଲମ ଖୋଲା ଲାଞ୍ଚ ଦିଆଯାଉଛି କହିଲେ ଭୁଲ ହେବ ନାହିଁ। କାରଣ ଆପଣ ଯେଉଁ ଚିତ୍ରକୁ ଦେଖୁଛନ୍ତି, ସ୍ପଷ୍ଟ ଭାବେ ଆପଣ ଏ ଭିଜୁଆଲ ଉପରେ ନଜର ପକାନ୍ତୁ, ଦେଖନ୍ତୁ କିପରି ଭାବେ ଖୋଲମ ଖୋଲା କିପରି ଚାଲିଛି, ଯେଉଁ ଆଚରଣ ବିଧିର ଉଲ୍ଲଙ୍ଘନ କରାଯାଇଛି ଆପଣ ଲକ୍ଷ୍ୟ କରନ୍ତୁ। କେବଳ ସେତିକି ନୁହେଁ, ସେ ଯେଉଁ ଅଛନ୍ତି ଯିଏ SHG ଗ୍ରୁପ୍ର, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ସିଏ ଏଇଠି ଦେଖନ୍ତୁ ଲୋକଙ୍କ ସହିତ ଯେଉଁ ଯୁକ୍ତି କରାଯାଉଛି, ଯୁକ୍ତି ଉପସ୍ଥାପନ ବେଳେ ମଧ୍ୟ ସିଏ ନିଜର ସ୍ପଷ୍ଟୀକରଣ ରଖୁଛନ୍ତି। ସିଏ କହୁଛନ୍ତି ଯେ ସେମାନଙ୍କ ସହିତ ସିଏ ଯେଉଁ ଯାହା ନାଁ ଲିଷ୍ଟରେ ଆସିଛି ସେଇ ଲିଷ୍ଟ ଅନୁସାରେ ହିଁ ସେମାନଙ୍କୁ ଦିଆଯାଉଛି। ଅର୍ଥାତ୍ ଏଥିପାଇଁ ଯେଉଁ ବଣ୍ଟା ଯାଉଛି ପଲିଥିନ, ସେଥିପାଇଁ ପ୍ରସ୍ତୁତ କରାଯାଇଛି ଗୋଟେ ଡାଟାବେସ୍, ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ରହିଲା, ଯେଉଁଟା ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କହୁଥିଲେ ଯେଉଁ ପକ୍କା ଘର ସ୍ୱପ୍ନ, ସମସ୍ତଙ୍କୁ ପକ୍କା ଘର ଦିଆଯାଇଛି, ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ରହିଛି, ବର୍ଷା ବାତ୍ୟାକୁ ଡର ନାହିଁ, କିନ୍ତୁ ଏଇଠି ସିଧାସଳଖ ସ୍ପଷ୍ଟ ହୋଇଯାଇଛି ଯେ ଯେଉଁ ଘର କଥା କୁହାଯାଇଥିଲା ତାହେଲେ ଥିଲା ବାଲାକୁ ଘର ମିଳିଛି, ନଥିଲା ବାଲାକୁ ଘର ମିଳିନି। କାରଣ ଯେଉଁ 40 ବର୍ଷ ହେଲା ଯେଉଁ କଥା କୁହାଯାଉଛି, 20 ବର୍ଷ ହେଲା ସେ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ଘର ପାଇନାହାନ୍ତି, ବର୍ତ୍ତମାନ ପରିସ୍ଥିତିରେ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ତାଙ୍କୁ ପଲିଥିନ ବଣ୍ଟନ କରାଯାଉଛି, ଏହାକୁ କାହିଁକି ଗୁରୁତର ସହ ଗ୍ରହଣ କରାଯାଉନି। ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଶିବାନନ୍ଦ, ଯେ ତାଲିକା ପ୍ରସ୍ତୁତ ହୋଇଥିଲା, ସେ ତାଲିକାରେ କେବଳ ଶାସକ ଦଳର ଲୋକମାନେ ଥିଲେ ଯେଉଁମାନଙ୍କୁ ପଲିଥିନ ବଣ୍ଟାଯିବ, ଅନ୍ୟମାନଙ୍କୁ ବଣ୍ଟାଯିବ ନାହିଁ। ଏ ତ ବଡ଼ ପ୍ରସଙ୍ଗ ଏଇଆ ଯେ ଏଇଟା ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ। ପୁଣି ଥରେ ଶୁଣିବା, ସେ SHG ଗ୍ରୁପ୍ର ମହିଳା ଯେତେବେଳେ ବାଣ୍ଟିକି ଯାଇଛନ୍ତି ପଲିଥିନ, ତାପରେ ଜଣେ ଭୋଟର, ଜଣେ ସାଧାରଣ ମହିଳା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଆମେ ଏଇ ଯେଉଁ ଠିଆ ହେଇଥିଲେ ସେ ଆସିଲେ, ଆସିକି କହିଲା କହିଲା ଯିଏ ଫୁଲ ପାଟି ଗଲା ଯିବନି, ଯିଏ ଶକ ପାଟି ଗଲା ଯିବେ। ଆମେ ସେଉଠୁ କହିଲେ ତମେ ପୁରା ଗ୍ରୁପ୍ର ଆମକୁ ଡାକୁଛୁ, ଥରେ ଶକ ପାଟି ଫୁଲ ପାଟି କେମିତି ତୁ ଜାଣିଲୁ କେମିତି ଆମେ ଫୁଲ ପାଟି ବୋଲିକି ଆମେ ତା ସାଥିରେ ଯୁକ୍ତି କରୁଛେ। ନା ନା ପଲିଥିନ ଆମକୁ ମିଳି ନା, ଆମକୁ ସେପଟରେ ତ ଯିଏ ଯେମିତି ସିଆଡ଼େ ସବୁ ମିଳିଛନ୍ତି, ଆମର ଏପଟରୁ ଦେଇନାହାନ୍ତି, କେହି ଆସିନାହାନ୍ତି ବି ଘର ବନ୍ଦ ପାଇଁ। ସେପଟରେ କିଏ ଦଉଥିଲା, ମୁଁ କିଏ ଯିଏ ଯିଏ ବାଣ୍ଟୁଥିଲା ସେ କହୁଥିଲା ତମକୁ ଶଙ୍ଖ ବାଲା ଆସିବ, କଣ ତା ନାଁ କଣ, ସେ କଣ କଣ ସେ କଣ ଅଛି ନିହାତି। ଯେଉଁଭଳି ଭାବେ ମହିଳା ଜଣକ କହୁଛନ୍ତି ଯେ ଶଙ୍ଖ ପଦ୍ମ ଏଇ ଆଧାରରେ ହିଁ ପଲିଥିନ ବଣ୍ଟା ଯାଉଛି, ତ ବଡ଼ କଥା ହେଉଛି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଥିବା ପରେ ବି ଏ ପଲିଥିନ କେମିତି ବଣ୍ଟା ଯାଉଛି। ଇଏ ଭୋଟ ପାଇଁ ଲାଞ୍ଚ ନୁହେଁ ତ, ଇଏ ତ ବଡ଼ ପ୍ରସଙ୍ଗ। ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ ହୋଇଛି ଏବଂ ଶାସକ ଦଳ ଯାହା କଣ୍ଟ୍ରୋଲରେ ସବୁବେଳେ SHG ଗ୍ରୁପ୍ ରହୁଛି ବୋଲି ଯେଉଁ ଅଭିଯୋଗ ଆସୁଛି, ତାହେଲେ ଇଏ ପ୍ରମାଣିତ କରୁଛି। କାରଣ ସେ ବୁଲି ବୁଲି ଯାଇକି ବାଣ୍ଟୁଛନ୍ତି ପଲିଥିନ ବାଣ୍ଟୁଛନ୍ତି। ପୁଣି ଥରେ ବାଲେଶ୍ୱର ଆସିବା, ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ରୋଶନ ରଥ। ରୋଶନ, ପ୍ରକୃତରେ ଗ୍ରାଉଣ୍ଡରେ ଆପଣ କେମିତି ଦେଖୁଛନ୍ତି, ମାନେ ଆଦର୍ଶ ଆଚରଣ ବିଧି ଏଠି ଲାଗୁ ହୋଇନି, ଉଲ୍ଲଙ୍ଘନ ହୋଇଛି, ତାପରେ କାହାର ନଜର ନାହିଁ? ନିହାତି ଭାବରେ ଦୁର୍ଗାଶିଷ, ଦେଖନ୍ତୁ ଆଚରଣ ବିଧିର କିଭଳି ଭାବରେ ଖୋଲାଖୋଲି ଉଲ୍ଲଙ୍ଘନ କରାଯାଉଛି ଦିନ ଦୁଇ ପହରରେ, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। କାରଣ ଯେତେବେଳେ ଆଚରଣ ବିଧି ଉଲ୍ଲଙ୍ଘନ ହୋଇସାରିଛି ଏବଂ ସବୁ ପ୍ରକାର ଯେଉଁ ସରକାରୀ ରୂପେ କାର୍ଯ୍ୟକର୍ତ୍ତ ହେବା କଥା ସେସବୁ ବନ୍ଦ ହୋଇସାରିଛି, ଏଭଳି ସ୍ଥିତିରେ ଜଣେ SHG ଗ୍ରୁପ୍ର ମହିଳା କିଭଳି ଭାବରେ ଘର ଘର ବୁଲି ସ୍କୁଟିରେ ପଲିଥିନ ଆଣି ଡୋର୍ ଟୁ ଡୋର୍ ବାଣ୍ଟୁଛନ୍ତି, ତାହାର ଚିତ୍ର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। 2 ନମ୍ବର ଜିନିଷ, ସବୁଠୁ ବଡ଼ କଥା ହେଲା, ବାରମ୍ବାର ଯେଉଁ 37 ଲକ୍ଷ ଘର ସମସ୍ତଙ୍କ ଉପରେ ମୁଣ୍ଡ ଉପରେ କୁହାଯାଉଥିଲା, ତାହାର ପ୍ରକୃତ ଚିତ୍ର ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ ଅଛି ତାହା ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ବନ୍ୟାରେ ଯେଉଁ ସମୟରେ ଲୋକଙ୍କର ଘରର କାନ୍ଥ ଭାଙ୍ଗି ଯାଇଥିଲା, ସେ ଭଙ୍ଗା କାନ୍ଥ ଘରେ ଲୋକ ଏବେ ବି ଜୀବନଯାପନ କରୁଛନ୍ତି, ଘରେ ଲାଇନ୍ ନାହିଁ, ଲୋକଙ୍କର ଘର ମାଟି ପଡ଼ିଯାଇଛି, କାନ୍ଥ ଭାଙ୍ଗି ଯାଇଛି। ଏଭଳି ସ୍ଥିତିରେ ବାରମ୍ବାର ଯେତେବେଳେ ସେମାନେ ପଲିଥିନ ପାଇଁ ଦୁହରି କରୁଥିଲେ, ସେ ସମୟରେ ତାଙ୍କ ପାଖରେ ପଲିଥିନ ପହଞ୍ଚି ପାରିନଥିଲା, କିନ୍ତୁ ଏବେ ଯେତେବେଳେ ଉଦୁଉଦିଆ ଖରା ହେଉଛି, ମୌସୁମୀ ଫେରିଯାଇଛି ଏବଂ ନିର୍ବାଚନକୁ ହାତରେ ମାତ୍ର 5 ଦିନ ଅଛି, ଏହି ସମୟରେ ତାଙ୍କ ପାଖରେ ପଲିଥିନ ବଣ୍ଟା ଯାଉଛି। ଏବଂ ଯାହା ମହିଳା ଜଣକ ମଧ୍ୟ ଅଭିଯୋଗ ଆଣୁଥିଲେ, ଆପଣ ସିଧାସଳଖ ଶୁଣୁଥିବେ ତାଙ୍କ
ପ୍ରତିକ୍ରିୟା ଯେତେବେଳେ ପଲିଥିନ୍ ବଣ୍ଟା ହେଉଥିଲା ତାଙ୍କୁ କୁହାଯାଉଛି ଯେ କାଲି ଗୋଟେ ବୈଠକ ଅଛି, ବୈଠକରେ ଯେଉଁମାନେ ଶଙ୍ଖଚିହ୍ନ ଅଛ ସେମାନେ କେବଳ ଯିବ। ତେବେ ଏହା କିଭଳି ଭାବରେ ଯେତେବେଳେ ନିର୍ବାଚନୀ ବୈଠକ କରାଯାଉଛି, ବୈଠକକୁ କେବଳ ଗୋଟେ ଦଳର ଲୋକଙ୍କୁ ସ୍ପଷ୍ଟ ଭାବରେ ଡକାଯାଉଛି, ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନୁହଁ କି? ଯେତେବେଳେ ଜଣେ ସରକାରୀ ଯାହାଙ୍କୁ ସରକାରୀ ଦପ୍ତରରୁ ପଇସା ଦିଆହେଉଛି, SSG ଗ୍ରୁପ୍ ଯାହା କଥା ଆମେ କହୁଛେ, ସେମାନେ କିଭଳି ଭାବରେ ଖୁଲମଖୁଲା ଆଇନ କାନୁନର ଉଲ୍ଲଂଘନ କରୁଛନ୍ତି, ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି? ଏବଂ ଏ ଉପରେ ନିଶ୍ଚିତ ଭାବରେ ଯେଉଁମାନେ ଜିଲ୍ଲାପାଳ ଅଛନ୍ତି ତା ସହିତ ଯେଉଁମାନେ ନିର୍ବାଚନର ଦାୟିତ୍ୱରେ ଅଛନ୍ତି ତାଙ୍କୁ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେବେ ଏହା ତ ମାତ୍ର ଗୋଟାଏ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଏଭଳି ଭାବରେ ବାଲେଶ୍ୱର ସଦରରେ ଅନେକ ଅଞ୍ଚଳ ରହୁଛି ଯେଉଁଠି ଲୋକ ଏବେ ବି କଚ୍ଚା ଘର ପାଇଛ, ପକ୍କା ଘର ପାଇପାରିନାହାନ୍ତି, କଚ୍ଚା ଘରେ ଜୀବନଯାପନ କରୁଛନ୍ତି। ତେବେ ସେମାନଙ୍କର ସ୍ଥିତି ମଧ୍ୟ ସମାନ, ବନ୍ୟା ବାତ୍ୟାର ସମ୍ମୁଖୀନ ହୋଇସାରିଛନ୍ତି, ଘର ଭାଙ୍ଗି ଯାଇଛି ଏବଂ ଏଭଳି ସ୍ଥିତିରେ ସେମାନେ କଚ୍ଚା ଘରେ ଜୀବନଯାପନ କରୁଛନ୍ତି। ଯାହା ଲୋକଙ୍କର ଅଭିଯୋଗ ଯେ ଯେତେବେଳେ ନିର୍ବାଚନ ଆସୁଛି ସବୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଲାଳସା ଦେଖାଇକି ଯାଉଛନ୍ତି, ଆମେ ଏମିତି କରିଦେବୁ, ଜିତିଲା ପରେ ନିର୍ବାଚନ ଏମିତି କରିଦେବୁ, କିନ୍ତୁ ନିର୍ବାଚନ ଜିତିଗଲା ପରେ ଆଉ କାହା କଥା ସେମାନଙ୍କୁ ମନେ ପଡ଼ୁନାହିଁ। ତେଣୁ ନିହାତି ଭାବରେ ଏହା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେଉଁମାନେ ପ୍ରତିନିଧି ରହୁଛନ୍ତି, ଜନପ୍ରତିନିଧି, ତାଙ୍କର ମଧ୍ୟ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ ଯିଏ ବିଭାଗୀୟ ମନ୍ତ୍ରୀ ରହୁଛନ୍ତି ସେ ଯେତେବେଳେ ନିଜେ ନିର୍ବାଚନରେ ଗୋଟେ ଯେଉଁ ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସି ରହିଛି, ଗୋଟେ ବିଧାନସଭା ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି, ଉପନିର୍ବାଚନକୁ ସମଗ୍ର ଭାବରେ ଗୋଟେ ଦଳ ପାଇଁ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ଟ୍ୟାକେଲ୍ କରୁଛନ୍ତି, ଏଭଳି ସ୍ଥିତିରେ ଯେତେବେଳେ ନିଜ ମନ୍ତ୍ରୀ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ସେହି ବିଭାଗର ପର୍ଦ୍ଦାଫାସ୍ ହେଉଛି, ଖୋଲାଖୋଲି ଭାବରେ ଦେଖାଯାଉଛି ଯେ କିଭଳି ଭାବରେ ଯାହା ତାଙ୍କର ମନ୍ତବ୍ୟ ରହିଥିଲା 37 ଲକ୍ଷ ଘରଙ୍କୁ ଛାତ ଘର, ତା'ର ଗୋଟେ ନିଦର୍ଶନ ଦେଖିବାକୁ ମିଳୁଛି, ବଡ଼ ଉଦାହରଣ ଦେଖିବାକୁ ମିଳୁଛି, ତାହା ନିହାତି ଭାବରେ ତାଙ୍କ ପ୍ରତି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତାଙ୍କୁ ମଧ୍ୟ ଏଥିପାଇଁ ଉତ୍ତର ଦେବାର ଆବଶ୍ୟକତା ରହିଛି। ବିଭାଗୀୟ ମନ୍ତ୍ରୀ, ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ଯିଏ ସେଠିକି ଯାଇଛନ୍ତି, ପ୍ରଚାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନେଇକି ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଭୋଟ ପାଇଁ ପଲିଥିନ୍ ବଣ୍ଟା ହେଇଛି, ଆଗକୁ ଆଉ କିଛି ବି ବଣ୍ଟା ଯାଇପାରେ, ଏହା ଉପରେ ନିର୍ବାଚନ ଅଧିକାରୀଙ୍କ ନଜର ରହିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସାହୁ, ଆପଣ ପାଟକୁରା ନିର୍ବାଚନ ସମୟରେ ଦେଖିବେ ଯେଉଁ ଜିନିଷ ବଣ୍ଟାଗଲା ପଲିଥିନ୍ ଠାରୁ, ଆହୁରି ଆପଣଙ୍କର ଇଏ ତ ସେମାନେ ପଲିଥିନ୍ ବଣ୍ଟା ଯାଇଛି, ସେଠି ଖାଇବା ପିଇବା ଅନ୍ୟାନ୍ୟ ଜିନିଷ ପ୍ରତିଦିନ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ ଦିଆଯାଉଥିଲା। ତ ସେମାନେ ବାରମ୍ବାର ଦେଖୁଛନ୍ତି ଯେ ଯଦି କିଛି ପ୍ରଲୋଭନ ଦିଆଯାଏ, ମାନେ ପ୍ରବଞ୍ଚନା ଦିଆଯାଏ, ତାହେଲେ କିଛି ଅସୁବିଧା ନାହିଁ। କୌଣସି ଜାଗାରେ ଆମେ ଦେଖିଲେନି ଯେ ମାନେ ନିର୍ବାଚନ କମିଶନଙ୍କର ଏଠି ଯିଏ ତଦାରଖ କରୁଛନ୍ତି, ତଦାରଖ କରିଅଛନ୍ତି ଅବଜର୍ଭର, ସିଏ କୌଣସି ଜାଗାରେ ଗୋଟେ କେବେ ରିପୋର୍ଟ ଦେବା ଦରକାର ନାହିଁ। ସାଧାରଣତଃ ଯେଉଁମାନେ ତଦାରଖ କରିଥାନ୍ତି ସେମାନେ ରାଜ୍ୟ ସରକାରଙ୍କର କର୍ମଚାରୀ ଥାନ୍ତି, ତାଙ୍କୁ ସେହି ସମୟ ପାଇଁ ଦାୟିତ୍ୱ ଦିଆଯାଇଥାଏ। କିନ୍ତୁ ଆମେ ଦେଖୁଛୁ ଯେ ବହୁତ ନିର୍ବାଚନର ଅଧିକ ବହୁତ ପରିମାଣର ଅନିୟମିତତା ହେଉଛି, କିନ୍ତୁ ଗୋଟେ ବି ସୋ ମୋଟ ରିପୋର୍ଟ କୌଣସି ଜାଗାରେ କୌଣସି ଅଧିକାରୀ ଦେବାର ସାହସ ଜୁଟାଇ ପାରିଥିବାର ଏପର୍ଯ୍ୟନ୍ତ ଦେଖାନାହିଁ, ଯେଉଁଥିପାଇଁ ଏଇଭଳି କାର୍ଯ୍ୟ କରିବା ପାଇଁ କିଛି ଲୋକ ତାଙ୍କୁ ପ୍ରେରଣା ପାଉଛନ୍ତି ବା ଉତ୍ସାହ ପାଉଛନ୍ତି ବା ସାହସ ପାଉଛନ୍ତି। ତ ଏଠି ଆଶା କରିବା ଏ କେସ୍ରେ ଅନ୍ତତଃ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଅଞ୍ଚଳ ପାଇଁ, ଆପଣଙ୍କର ନିର୍ବାଚନ ସମୟରେ ବିଭିନ୍ନ ଅଞ୍ଚଳ ପାଇଁ ବଣ୍ଟା ହୋଇଥାନ୍ତି ବା 8-10 ଜଣ ଅବଜର୍ଭର ଥିବେ, ସେ ଅବଜର୍ଭର ଆକୁ ଯେହେତୁ ଫୁଟେଜ୍ ସାମ୍ନାକୁ ଆସିଛି, ଏ ଫୁଟେଜ୍କୁ ସେ ତାଙ୍କର କଗ୍ନାଇଜେନ୍ସକୁ ନେବେ ଏବଂ ଗୋଟାଏ ତାଙ୍କର ଜବାବ ତଲବ କରିବେ ସେ ଯେଉଁ ପ୍ରକୃତ ସେ ଯେଉଁମାନେ ଅଛନ୍ତି, ତାହେଲେ ଆମେ କହିପାରିବା ଯେ ପ୍ରକୃତରେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ଏଠି ନିର୍ବାଚନ କମିଶନ ତାଙ୍କର ମାନେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି। ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମାଜିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ରୋଶନ ରଥ, ଏବଂ ମୋ ସହିତ ଥିଲେ ମୋ ସହଯୋଗୀ ଶିବାନନ୍ଦ ଦାସ। ଆମେ ଯେଉଁ ଚିତ୍ର ଦେଖାଉଥିଲୁ ତାହା ଖୋଲାଖୋଲି ଆଦର୍ଶ ନିର୍ବାଚନ ବିଧିର ଉଲ୍ଲଂଘନ ହୋଇଛି ବାଲେଶ୍ୱର ଜିଲ୍ଲାରେ। ଏଠି ଭୋଟ ପାଇଁ ପଲିଥିନ୍ ବଣ୍ଟା ଯାଉଛି, ଯେତେବେଳେ ଲୋକଙ୍କର ଆବଶ୍ୟକତା ଥିଲା ସେତେବେଳେ ବଣ୍ଟା ଗଲା ନାହିଁ, ଏବେ ଭୋଟ ପାଇଁ ଲାଞ୍ଚ ଦିଆଯାଉଛି। ତ ୟାକୁ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ନିର୍ବାଚନ ଅଧିକାରୀ କୁହନ୍ତୁ, ତାଙ୍କର ନଜର ରହିଛି ନା ନାହିଁ, ଆଉ ଏ ଦିଗରେ ଯଦି ପଦକ୍ଷେପ ନିଆଯାଏ ନାହିଁ ତାହେଲେ ଆଜି ଭୋଟ ପାଇଁ ପଲିଥିନ୍ ବଣ୍ଟା ଯାଇଛି, କାଲି ଆଉ କିଛି ବି ବଣ୍ଟା ଯାଇପାରେ। ଆମର ବିଗ୍ ବ୍ରେକିଂ ୱେଟ୍ ରଖୁଛି, ନମସ୍କାର।